ଯେତେବେଳେ କୌଣସି ପୁରୁଷ କୌଣସି ପରସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି ତେବେ ତାଙ୍କୁ ପୂରାପୂରି ସନ୍ତୁଷ୍ଟ କରିବା ପାଇଁ କିଛି ନିଶା ଜାତୀୟ ଔଷଧ ସେବନ କରିଥାନ୍ତି। ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଶାରୀରିକ ସମ୍ପର୍କ ବନାଇବାକୁ ପସନ୍ଦ କରିଥାନ୍ତି ଓ ସେ କରିବାକୁ ମଧ୍ୟ ଚାହିଁଥାନ୍ତି, କିନ୍ତୁ କାହାକୁ କହିପାରନ୍ତି ନାହିଁ। ଯେଉଁ ମହିଳା ଶାରୀରିକ ରୂପରେ ସୁସ୍ଥ ନଥାନ୍ତି ଓ ପତଳା ହୋଇଥାନ୍ତି ତେବେ ସେହି ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ନିଜ ସ୍ୱାମୀକୁ ସନ୍ତୁଷ୍ଟ କରିପାରିନଥାନ୍ତି। ସେହି ସ୍ତ୍ରୀ ଯିଏ ଶାଢ଼ୀ ପିନ୍ଧିଥାନ୍ତି କିନ୍ତୁ ଶାଢ଼ୀକୁ ନାଭି ତଳେ ବାନ୍ଧିଥାନ୍ତି ତେବେ ତାଙ୍କର ସୁନ୍ଦରତା ପୁରୁଷଙ୍କ ନଜରରେ ଆହୁରି ଅଧିକ ବଢ଼ିଯାଇଥାଏ। ଯଦି କୌଣସି ମହିଳା କୌଣସି ପୁରୁଷର ଶରୀରକୁ ନିଜ ବାହୁରେ ଟଚ୍ କରନ୍ତି ବା ତାଙ୍କ ଛାତିରେ ନିଜର ହାତ ରଖନ୍ତି ତେବେ ବୁଝିଯାଆନ୍ତୁ କି ସେ କରିବା ପାଇଁ ଇସାରା ଦେଉଛି। ଶାରୀରିକ ସମ୍ପର୍କ ବନାଇବା ସମୟରେ ମହିଳାଙ୍କର ସ୍ତନର ଆକାର ବଢ଼ିଯାଇଥାଏ, ଯାହାକୁ ସ୍ପର୍ଶ କରିବା ଦ୍ୱାରା ପୁରୁଷକୁ ବହୁତ ଆନନ୍ଦ ଆସିଥାଏ। ଯେଉଁ ମହିଳା ସବୁ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି ତେବେ ସେ ଏହାକୁ ମହତ୍ତ୍ୱପୂର୍ଣ୍ଣ ତ ମାନିନଥାନ୍ତି, କିନ୍ତୁ ଏମିତି ମହିଳା କେବେ ବି କାହାକୁ ସଚ୍ଚା ପ୍ରେମ କରିନଥାନ୍ତି। ମହିଳାଙ୍କ ଗୁପ୍ତାଙ୍ଗରେ ନିଜ ଗୁପ୍ତାଙ୍ଗ ପୁରାଇବା ପୂର୍ବରୁ ମହିଳାଙ୍କ ଗୁପ୍ତାଙ୍ଗ ସହିତ ଖେଳନ୍ତୁ, ଭଲ ପାଇବା ଦିଅନ୍ତୁ ଓ ଏହାଦ୍ୱାରା ମହିଳାଙ୍କୁ ଅପୂର୍ବ ଆନନ୍ଦ ମିଳିଥାଏ। ଅଧିକାଂଶ ପୁରୁଷ ମହିଳାଙ୍କ ହାତରେ ନିଜର ହସ୍ତମିଥୁନ କରାଇବାରେ ଶାରୀରିକ ସମ୍ପର୍କ ବନାଇବା ଠାରୁ ବି ଅଧିକ ମଜା ପାଇଥାନ୍ତି।